ପ୍ରଶାସନ ହେଉ ଅବା ବ୍ଲକ ପ୍ରଶାସନ, ଏମିତିକି ଗ୍ରାମ ପଞ୍ଚାୟତ ମଧ୍ୟ ପ୍ରତିବର୍ଷ ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କାର ଖସଡ଼ା ପ୍ରସ୍ତୁତ କରିଥାନ୍ତି ନିର୍ବାଚିତ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀମାନେ, ଯେଉଁଥିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ପ୍ରାଥମିକତା ଦେଇଥାନ୍ତି। କିନ୍ତୁ ଏହି ଯୋଜନା ବାଟବଣା ହୋଇଥିବାର ଦୃଷ୍ଟାନ୍ତ ରହିଛି। ଏଭଳି ବର୍ଷ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଗ୍ରାମ ହେଉଛି ତୁନାପାରି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ଏହି ତୁନାପାରି ଗାଁରେ ଦେଖିବାକୁ ମିଳିଛି ଏଭଳି ଜଳ ସମସ୍ୟା। ଏହି ଗାଁରେ ପ୍ରାୟ 110ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ ମାତ୍ର 3ଟି ନଳକୂପ ରହିଛି। ହେଲେ ସେଥିମଧ୍ୟରୁ 2ଟି ନଳକୂପ ବର୍ଷ ତମାମ ଅଚଳ ହୋଇ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ କେବଳ ଗୋଟିଏ ମାତ୍ର ନଳକୂପ ବ୍ୟବହାର ଉପଯୋଗୀ ହୋଇଥିବା ବେଳେ ପାଣି ଟୋପା ପାଇଁ ସମସ୍ତ ଗ୍ରାମବାସୀଙ୍କ ସମେତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କର୍ମୀମାନେ ଏହା ଉପରେ ନିର୍ଭରଶୀଳ ଅଟନ୍ତି। ଏପରିକି ଅନେକ ଲୋକେ ଗାଁ ନିକଟରେ ଥିବା ଏକ ଚାଷ ବିଲର ଦୂଷିତ ଝରପାଣି ଉପରେ ମଧ୍ୟ ଭରସା କରିଥାନ୍ତି। ଗାଈଗୋରୁ ଛେଳି ମେଣ୍ଢା ମଧ୍ୟ ସେହି ପାଣିକୁ ବ୍ୟବହାର କରୁଥିବାରୁ ଏହି ଦୂଷିତ ପାଣି ବି ଅନେକ ରୋଗର ଶିକାର ହେବାକୁ ପଡିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମର ଗାଁ ତ ନଳକୂପ ନାହିଁ କି କିଛି ପାଇପ୍ ନାହିଁ କିଛି ନାହିଁ ଆଜ୍ଞା, କିନ୍ତୁ ଆମେ ନାଳର ପାଣି ପିଉଛୁ। ନଳକୂଆ ନାହିଁ ତୁମର ଗାଁରେ? ନଳକୂଆ ଗୋଟେ ତ ଥିଲା ତ ଅଙ୍ଗନବାଡ଼ି, ସେଟା ପାଣି ନାହିଁ ଖେଟବାର ଏଇ ଗୋଟେ ଅଙ୍ଗନବାଡ଼ି ଥରରୁ ଗୋଟେ ହେଇଥିଲା ନଳକୂଆ ଗୋଟେ। ସେ ନଳକୂଆ ତ ପିଲାମାନଙ୍କେ ବି କାମ ନାହିଁ ଦେବାର, ଆଉ ଗାଁ ବାଲେ ହେଲେ କେନର ପାଣି ପିଇବେ? ସେ ଗୋଟେ ନଳକୂଆ ହେଲେ ସମ୍ଭଳିବ କି? ନଳକୂଆ ନାହିଁ ନା ଆମର ଗାଁରେ। ଆଉ ବେଶୀ ଆପ୍ଲାଏ କରିକରି ଆମେ ବି ସରକାରକୁ ବହୁତ କିଛି ଜଣାଇଲୁ ନା, ଭିଡ଼ିଓ ଫିଡ଼ିଓ କରିକରି ଲେଖି ଲୁକା କରିଦେଲୁ ନା, ତ ଆମର ଗାଁରେ ପାଣି ପିଇବା ଲାଗି ଅସୁବିଧା, ଆର୍ ପାଣି ବହୁତ କିଛି ଗାଧବା ଲାଗି ତ ଛାଡ଼ ପିଇବା ଲାଗି ବହୁତ କିଛି ଅସୁବିଧାରେ ଅଛୁ। ତ କେନ୍ ନାଲର ପାଣି ଯାଇକରି ଆଣମୁ ବୋଲେ ବି ସେନେ କେତେ ଅବସ୍ଥା ଯାକ ସବୁ କିଛି ରହୁଛି, ସବୁ ନାଇକି ଯେନ୍ ଗାଈ ବୁଲ ବି ପୋଡ଼ ଯାଇକରି ବି ମଡ଼ା ଛୁଣା କରୁଛନ୍, ସବୁକିଛି ସେ ପାଣି କାକାନି କରି ରୋଷେଇବାସ କରିକରି ପିଇବାକୁ ପଡ଼ୁଛେ, ଖାଇବାକୁ ପଡ଼ୁଛେ, ସବୁବେଳେ ସେ ପାଣିରେ ଆକା ରହିବାର ପଡ଼ୁଛି। ତେବେ ବାରମ୍ବାର ଏନେଇ ତୁନାପରି ଗ୍ରାମବାସୀ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ନିଦା ବିଷ୍ଣୁ ପାଲଟିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପଦ୍ମାବତୀ ମାଝୀଙ୍କୁ ପଚାରିବାରୁ ସେ କହିଥିଲେ ଏଭଳି ପ୍ରସଙ୍ଗ ନେଇ ତାଙ୍କ ପାଖରେ କୌଣସି ଅଭିଯୋଗ ହୋଇନାହିଁ, ଏବଂ ଯଦି ସେଭଳି କିଛି ପାନୀୟ ଜଳ ସମସ୍ୟା ଥାଏ ତେବେ ସେହି ସମସ୍ୟାର ସମାଧାନ କରାଯିବ। ମୋର ନାଁ ହେଉଛି ପଦ୍ମାବତୀ ମାଝୀ, ଗୋପାଳପୁର ଯିବି ସରପଞ୍ଚ। ଅସୁବିଧା ଯଦି ହେଉଛେ ବୋଲ ତ ନଳକୂଆ ଏବେ ଆତରେ ଦିଆଯିବ, ହେତ୍କି ସେ ଗାଁର ଲୋକ ବି ଆମକେ ତ ସେମାନେ ବି ନାଇଁ ଜଣାଇଲା କି, ଆମେ ବି ସେ ଗାଁର ଲୋକ ଯଦି ଆମକେ ଜଣାଇବେ ବୋଲେ ସିନା ଆମେ ବି ଜାଣିବୁ ଆମକେ ଏମିତି ଅସୁବିଧା ହେଉଛି କି କେନ୍ଟା କାଟା ହେଉଛେ ବୋଲି କହିଲେ ସିନା ଆମେ ବି ଜାଣିବୁ, ଆମେ ତ ନାଇଁ ବି ଜାଣୁ କି ନାହିଁ। ଆଉ ସେମାନେ ଯଦି କହିବେ ବୋଲେ ଏକା ଆମେ କଥାଟା ଜାଣିବୁ, ଆର୍ ନଳକୂଆ ଆମେ କରିଦେବୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ।